ଏବେ ଯେଉଁ ଫେସବୁକ୍ ପାଇଲି ନମ୍ବରଟା ଦେଖିବା ଏଇଟା ରାନୀପଡ଼ା ନମ୍ବର କି ଆଉ କା ନମ୍ବର ଏବେ ଫୋନ୍ ଆସିଛି ଆପଣ ଲାଇନ୍ରେ ରୁହନ୍ତୁ ଶୁଣିବେ ହ୍ୟାଲୋ ହ୍ୟାଲୋ କିଏ କହୁଥିଲେ ରାନୀପଡ଼ା ମୁଁ ବାପୁ କହୁଥିଲି କୋଉଠୁ ପାଇଲେ ନମ୍ବର ତମ ନମ୍ବରଟା ଫେସବୁକ୍ ପାଇଲି ତ କଲ୍ କରିଦେଲି ଆଉ ଆଚ୍ଛା ଫେସବୁକ୍ରୁ ନମ୍ବର ପାଇ ଆପଣ କଲ୍ କଲେ ହଁ ହଁ ଫେସବୁକ୍ ଆପଣ ଫେସବୁକ୍ରୁ ନମ୍ବର ପାଇ କଲ୍ କଲେ ଆଚ୍ଛା କ'ଣ ପାଇଁ କଲ୍ କରିଛନ୍ତି ନାଇଁ କିଛି ନାହିଁ ମୁଁ ଖାଲି ଦେଖୁଥିଲି ଏଇଟା ଦୈତାରୀ ପଣ୍ଡା ନମ୍ବର ନା ରାନୀ ପଣ୍ଡା ନମ୍ବର ବର୍ତ୍ତମାନ କ'ଣ ଜାଣିଲେ ବର୍ତ୍ତମାନ କ'ଣ ଜାଣିଲେ ଆପଣ ବର୍ତ୍ତମାନ ମୁଁ ଜାଣିଲି ତମେ ରାନୀ ପଣ୍ଡା ବୋଲି ଆଉ ତାପରେ କ'ଣ କରିବ କରିବାକୁ ତ ବହୁତ ଇଚ୍ଛା ହେଲେ କ'ଣ ମୁଁ ପାରିବି ଆଉ ଥରେ କଲ୍ କରିଦେବି ଆଉ ଥରେ କଲ୍ କରିବ ହଁ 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 କ'ଣ କ'ଣ ଚାହୁଁଛ କହିଲ କ'ଣ ପାଇଁ ଫୋନ୍ କରିଥିଲ ନାଇଁ ଚାହୁଁନି ଏମିତିରେ କଲ୍ କରିଦେଲି ସେମିତି କାହିଁ ଫୋନ୍ କରିଥିଲ ଯିଏ ଫୋନ୍ଟା କରିବ କିଛି ଗୋଟେ କାରଣ ରଖି ଫୋନ୍ କରିଥିବ ନା ସେମିତି କେମିତି ଫୋନ୍ କରିବ ତମେ ରାଗିବ ସେଥିପାଇଁ ମୁଁ କହୁନଥିଲି ଶୁଣ ମୁଁ କହୁଛି ଏଡ଼େ ରାନ୍ଧୁଆ ଗୁଡାକ ଏଡ଼େ ବେଧୁଆ ଗୁଡାକ ତମେ ତମେ କହିଲ କହିବାକୁ ନାଇଁ ନାଇଁ ନା ମୁଁ ଘର ପାଖକୁ ଆସୁଛି ଆଉ ଗାଁ ପିଲା ଭଲ ନାହିଁ ତମ ଫେରେ କ'ଣ କହିବ ଅଲଗା ପ୍ରକାର ସଦିବି ଡାଟା ମନ୍ଦିର ଲାଗିବ